ପୁରପଲ୍ଲୀରେ ବନ୍ଦନା ପର୍ବ। ଆମ ରାଜ୍ୟ ତଥା ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ର ବହୁ ଅଞ୍ଚଳରେ ଦୀପାବଳି ସମୟରେ 3 ଦିନ ଧରି ବନ୍ଦନା ବା ବନ୍ଦଣା ପର୍ବ ଅନୁଷ୍ଠିତ ହୋଇଥାଏ। ପର୍ବର ପ୍ରଥମ ଦିନ ଗୋଠାଣୀ ପୂଜା, ଦ୍ୱିତୀୟ ଦିନ ଗୁହାଳ ପୂଜା ବା ଗୋବର୍ଦ୍ଧନ ପୂଜା ଓ ତୃତୀୟ ଦିନକୁ ବୁଢ଼ୀ ବନ୍ଦନା ଭାବେ ପାଳନ କରାଯାଇଥାଏ। ଏହି ପର୍ବ କେତେକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାନ୍ତି। ବିଧିର ବିଧାନ ନିମନ୍ତେ ଏହି ସମ୍ପ୍ରଦାୟର ଲୋକମାନେ ନିଜ ବଳଦ ଦ୍ୱାରା ଗୋଠାଣୀରେ ଅଣ୍ଡାମଡ଼ା କାର୍ଯ୍ୟକ୍ରମ କରିଥାନ୍ତି। ଗାଈ ଗୋଠାଣୀରେ ଦେହୁରୀ ଯଥାବିଧି ପୂଜାର୍ଚ୍ଚନା କରିବା ପରେ ଗୋଠାଣୀର ପୂଜା ସ୍ଥାନରେ ପୂଜା କରାଯାଇଥିବା ଅଣ୍ଡାକୁ ସ୍ଥାପନ କରି ବଳଦଗୁଡ଼ିକୁ ସେହି ସ୍ଥାନକୁ ନିଆଯାଇ ଅଣ୍ଡା ମଡ଼ା ଯାଇଥାଏ। ଏଥିରେ ଯେଉଁ ବଳଦ ଅଣ୍ଡାଟିକୁ ମାଡ଼ିଥାଏ, ସେହି ବଳଦକୁ ଶ୍ରୀ ବା ଭାଗ୍ୟଶାଳୀ ବଳଦ କୁହାଯାଏ। ଅଣ୍ଡା ମାଡ଼ିଥିବା ବଳଦ ମାଲିକଙ୍କ ଘରେ ଲକ୍ଷ୍ମୀ ପ୍ରବେଶ ହୋଇଛି ବୋଲି ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରନ୍ତି। ବଳଦ ମାଲିକଙ୍କୁ ଗୋଠାଣୀରୁ ସାମୂହିକ ଭାବେ ମାଦଳ ବଜାଇ କାନ୍ଧରେ ବସାଇ ଘରକୁ ନେଇଥାନ୍ତି। ପରବର୍ତ୍ତୀ ସମୟରେ ପ୍ରତି ଘରେ ମାଂସ ଭାତର ଆସର କରନ୍ତି। ଏହି ପର୍ବ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଘରେ ଘରେ ଲୋକମାନେ ତାଙ୍କରି କୃଷି ଉପକରଣକୁ ପୂଜା କରିବା ସହିତ ଗାଈ ବଳଦକୁ ବନ୍ଦାପନା କରିଥାନ୍ତି। ଘର ଦ୍ୱାର ଲିପାପୋଛା କରିବା ସହିତ ସୁନ୍ଦର ଭାବେ ଝୋଟି ଚିତା ପକାଇଥିବା ଦେଖିବାକୁ ମିଳିଥାଏ। ପର୍ବ ପାଳନ ପାଇଁ ଧନୀ ଗରିବ, ଛୁଆଠାରୁ ବୁଢ଼ା ସମସ୍ତେ ଯିଏ ଯେଉଁଠି ଥିଲେ ମଧ୍ୟ ସମସ୍ତେ ଗାଁକୁ ଆସି ଏକତ୍ରିତ ହୋଇ ସାମୂହିକ ଭାବେ ଏହି ପର୍ବ ବେଶ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ଏହି ଅବସରରେ ନିଜସ୍ୱ ଗ୍ରାମ ରାଇକଳାରେ ମଧ୍ୟ ପଦାର୍ପଣ କରି ବନ୍ଦନା ପର୍ବରେ ଯୋଗ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।